ଇଶା ଫାଉଣ୍ଡେସନ ତରଫରୁ ଆଜି ଯେଉଁମାନେ ସୁପର ସୁଇପର୍ସ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ଅନେକ କାର୍ଯ୍ୟକ୍ରମ ଭିତରେ ଗୋଟେ କାର୍ଯ୍ୟକ୍ରମ ଆଜି ଛତା ବଣ୍ଟନ କରାଯାଇଛି। ସେମାନେ ମଧ୍ୟ କେଦାରପଲ୍ଲୀକି ଆଡପ୍ଟ କରିକି ଯେଉଁମାନେ ଡ୍ରପ୍ ଆଉଟ୍ ପିଲା ଅଛନ୍ତି, ଯେଉଁମାନେ ପାଠ ପଢ଼ିବା ପାଇଁ ଯାଉନାହାନ୍ତି ସ୍କୁଲକୁ, ତାଙ୍କୁ କେମିତି ପାଠ ପଢ଼ିବା ସହିତ ସାମିଲ କରିବା, ଏମାନଙ୍କୁ ମିନିମମ୍ ଏଜୁକେସନ୍ ତାଙ୍କୁ କେମିତି ଯୋଗାଇ ଦେବା, ଏ କାର୍ଯ୍ୟକ୍ରମ ସାମିଲ ହେଉଛନ୍ତି। ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ସେମାନଙ୍କୁ ମାନେ ସ୍ୱାସ୍ଥ୍ୟରେ ଯଦି ତାଙ୍କର କୌଣସି ଅବହେଳିତ ହୁଏ, ତାଙ୍କୁ ନେଇ ଇମିଡ଼ିଏଟ୍ ପାଖ ମେଡ଼ିକାଲରେ PHC ହଉ, CHC ହଉ, ମେନ୍ ହସ୍ପିଟାଲ 6 ନମ୍ବର ହଉ, ଏସବୁ ନେଇ ପହଞ୍ଚେଇ ଦେବା ଏବଂ ଯେକୌଣସି କାର୍ଯ୍ୟକ୍ରମ ପରିବାର ସହିତ ସାମିଲ ହେଇକିରି ତାଙ୍କର ଦୁଃଖ ସୁଖର ଆଜି ସାଥୀ ହେଇପାରୁଛନ୍ତି। ସେଥିପାଇଁ ଆମ କର୍ପୋରେଟର ଯିଏ ଅଛନ୍ତି ଏଠି ଲୋକାଲରେ, କବିତା ସ୍ୱାଇଁଙ୍କ ନେତୃତ୍ୱରେ ଇଶା ଫାଉଣ୍ଡେସନ ଆଜି ଅନେକ କାର୍ଯ୍ୟକ୍ରମ କରିଆସୁଛନ୍ତି। ତାଙ୍କ ଆଶା ବିଶ୍ୱାସ ଅଛି ଯେ ଭବିଷ୍ୟତରେ ଆହୁରି ଅନେକ ୱାର୍ଡରେ ଏଭଳିଆ କାର୍ଯ୍ୟକ୍ରମ କରିବେ ଆଉ ତାଙ୍କ ଫାଉଣ୍ଡେସନ ଲୋକାଭିମୁଖୀ। ସେଥିପାଇଁ ମୁଁ ତାଙ୍କର ପ୍ରତିଷ୍ଠାତା ଏବଂ ତାଙ୍କ ଚେୟାରମ୍ୟାନ ଏବଂ ତାଙ୍କର ଅଲ୍ the ମେମ୍ବରକୁ ବହୁତ ବହୁତ ଶୁଭେଚ୍ଛା, ବହୁତ ଧନ୍ୟବାଦ, ଅଭିନନ୍ଦନ ଜଣାଉଛି।